ଦେଖନ୍ତୁ ମୋ ମତ ଯେଉଁ କଥା ନୋଟିଫିକେସନ୍ ହେଇଛି ଗଣତାନ୍ତ୍ରିକ ପ୍ରକ୍ରିୟାରେ ସେ ପ୍ରକ୍ରିୟା ଜାରି ରହୁ। ଆମେ ନିଜକୁ ଶୃଙ୍ଖଳିତ ରଖିବା ପାଇଁ ଆମେ ନିଜକୁ ଯେଉଁ କୋଭିଡ଼ର ନିୟମ ଯାହା ଅଛି ସେ ନିୟମ ଭିତରେ ସବୁ ଜିନିଷକୁ ନିୟନ୍ତ୍ରଣ ଭିତରେ ରଖିବା ପାଇଁ ଆମେମାନେ ନିଜେ ଚେଷ୍ଟା କରିବା ଦରକାର ଅଛି। ତେଣୁକରି ନିର୍ବାଚନ ପାଇଁ ଯେହେତୁ ନୋଟିଫିକେସନ୍ ହେଇଛି, ବାସ୍ତବତା ହେଉଛି ନିର୍ବାଚନ କମିଶନ ସେ ବାବଦରେ ମୋତେ ଯାହା ଲାଗୁଛି କୌଣସି ପ୍ରକାର ଭିନ୍ନ ନିଷ୍ପତ୍ତି ନେବେ ନାହିଁ। ତେଣୁକରି ସେ ଦୃଷ୍ଟିକୋଣକୁ ଆଖି ଆଗରେ ରଖିକି ଆମେ ରାଜନୈତିକ ଦଳମାନେ ଏବଂ ଯେଉଁ ପ୍ରାର୍ଥୀମାନେ ବି ଅଛନ୍ତି ସମସ୍ତେ ଏକ ଶୃଙ୍ଖଳିତ ଭୂମିକା ନିର୍ବାହନ କରିବା, ଶୃଙ୍ଖଳିତ ଭାବରେ ନିର୍ବାଚନ ପ୍ରଚାର କରିବା, ଯେମିତିକି ସେ ଅଞ୍ଚଳରେ ସଂକ୍ରମଣ ହେବ ନାହିଁ, କିମ୍ବା ଯେଉଁମାନେ ପାର୍ଟିର କି ବିଭିନ୍ନ ଦଳର କାର୍ଯ୍ୟକର୍ତ୍ତା ଅଛନ୍ତି ସେମାନଙ୍କୁ ସଂକ୍ରମଣ ଯେମିତି ହେବ ନାହିଁ, ଏସବୁ କଥାକୁ ଆଖି ଆଗରେ ରଖିକି ସମସ୍ତ ନିୟମ ଅନ୍ତର୍ଗତ ଆମେମାନେ ଯଦି କାମ କରିବା ନିଶ୍ଚିତ ଭାବରେ ସେଠି ଗୋଟେ ସେଫ୍ ନିର୍ବାଚନ ହୋଇପାରିବ ଏବଂ ସେଇଟା ଗୋଟେ ନଜିର ବି ରହିବ। ତେଣୁ ତାକୁ ଆମେ ଯଦି ଭାବିବା ଯେ ନାଇଁ ଆମେ ଆଗକୁ ସେ କଥାକୁ ନେଇକି ଚାଲିବା ଏବଂ ନିର୍ବାଚନ ବନ୍ଦ କରାଇ ଯାଇପାରିବ, ମୋତେ ଲାଗୁନାହିଁ ଗଣତାନ୍ତ୍ରିକ ପ୍ରକ୍ରିୟା ଭିତରେ ସେ କଥାଟା ଗୋଟେ ସମ୍ଭବର କଥା, ସେ ଗୋଟେ ପଲିଟିକାଲ ଗିମିକ୍ ଭଳିଆ ଲାଗୁଛି। ପୁରାପୁରି କୋଭିଡ଼ ଗାଇଡ଼ଲାଇନ୍କୁ 100ରୁ 100% ଯଦି ମାନିକି ଚାଲିବା, ଇଏ ଗୋଟେ ନଜିର ବି ରହିବ ସମଗ୍ର ଭାରତବର୍ଷରେ ଯେ ଆମେ ଠିକ୍ ଢଙ୍ଗରେ ସମସ୍ତ ରାଜନୈତିକ ଦଳ ସରକାରୀ ବ୍ୟବସ୍ଥାଠୁ ଆରମ୍ଭ କରିକି ନିର୍ବାଚନର ଯେଉଁ ବ୍ୟବସ୍ଥା ପୁରା ବ୍ୟବସ୍ଥା କୋଭିଡ଼ ନିୟମ ଭିତରେ ଚାଲିଛି, ଇଏ ଗୋଟେ ଗାଇଡ଼ଲାଇନ୍ ସବୁଦିନ ପାଇଁ ଗୋଟେ ନଜିର ହେଇକି ରହିବ। ମୁଁ ଭାବୁଛି ଆମେ ସମସ୍ତେ ଗୋଟେ କନସେନ୍ସସ୍କୁ ନେଇକି ସେ କଥାକୁ ଆଖି ଆଗରେ ରଖି ଚାଲିଲେ ଠିକ୍ଠାକ୍ ଚାଲିବ। ନାଇଁ, କଂଗ୍ରେସ ଯାହା କହୁଛି ସେଇଟା ଗୋଟେ ବାସ୍ତବତା ନାହିଁ ସେ କଥାରେ, ମୋତେ ଲାଗୁଛି ଏଇଟା ଗୋଟେ ପଲିଟିକାଲ ଗିମିକ୍ ପାଇଁ କଂଗ୍ରେସ ଦଳ କହୁଛି, ସେଥିରେ କିଛି ବାସ୍ତବତା ହିଁ ନାହିଁ। କାହିଁକି ନିର୍ବାଚନ କମିଶନ ଥରେ ନୋଟିଫିକେସନ କଲା ପରେ ଭାରତବର୍ଷରେ ସେମିତି ନଜିର କେଉଁଠି ନାହିଁ କୌଣସି ଦୁର୍ବିପାକକୁ ନେଇକି ନିର୍ବାଚନ ବନ୍ଦ ହୋଇଯିବ। କଂଗ୍ରେସ ଉଦାହରଣ ବି ଦେଇଛି ଯେ ମାଡ୍ରାସ୍ ହାଇକୋର୍ଟ ଭର୍ସନା କରିଛନ୍ତି ଯେ ଆପଣ ଅଲଗା ଗ୍ରହରେ ଥିଲେ କି ଜାଣିପାରୁନଥିଲେ କି, ସେଇଟା ସବୁ ଟାର୍ଗେଟ କରିଛନ୍ତି ଆପଣ ନିର୍ବାଚନ କମିଶନ। ସେ ଯେହେତୁ ଗୋଟେ ନ୍ୟାୟାଳୟର ନିଷ୍ପତ୍ତି, ତା ଉପରେ ମୁଁ କିଛି ଟିପ୍ପଣୀ ଦେବାକୁ ଚାହୁଁନି, କିନ୍ତୁ କଥା ହେଉଛି ଥରେ ଯେହେତୁ ନୋଟିଫିକେସନ ହୋଇସାରିଛି ନିର୍ବାଚନ ହେବ ବୋଲି, ମୋତେ ଲାଗୁନାହିଁ ସେଥିରେ କୌଣସି ପ୍ରକାର ପରିବର୍ତ୍ତନ ଆଉ ହେବ ବୋଲି। ତେଣୁକରି ସେ ବାସ୍ତବତା ବିହୀନ କଥା କଂଗ୍ରେସ ସବୁବେଳେ ଯେଉଁ କହେ ସେଭଳି ଏକ କଥା କହିଛି ଯେଉଁଥିରେ କିଛି ସତ୍ୟତା ନାହିଁ କି ବାସ୍ତବତା ହିଁ ନାହିଁ।